ଭଗ୍ନ ସଂଖ୍ୟାମାନଙ୍କର ସହଜରେ କିପରି ଆମେ ଲସାଗୁ ନିର୍ଣ୍ଣୟ କରିପାରିବା ଦେଖିବା। ଉଦାହରଣ ସ୍ୱରୂପ ଯେମିତିକି 2 ବିଭକ୍ତକ 5, 18 ବିଭକ୍ତକ 20, ଏଇ ଦୁଇଟି ଭଗ୍ନ ସଂଖ୍ୟାର ଆମେ ଲସାଗୁ ନିର୍ଣ୍ଣୟ କରିବା। ତ ପ୍ରଥମେ କ'ଣ କରିବା? ଯଦି ଭଗ୍ନ ସଂଖ୍ୟାମାନଙ୍କର ଲସାଗୁ ଯଦି କହିଥିବ, ତାହେଲେ ଲବମାନଙ୍କର ଲସାଗୁ କାଢ଼ିବା ଆଉ ହରମାନଙ୍କର ଗସାଗୁ। ଯଦି ଗସାଗୁ ମାଗିଥାନ୍ତା, ତାହେଲେ ଲବମାନଙ୍କର ଗସାଗୁ, ହରମାନଙ୍କର ଲସାଗୁ ଆମେ ନେଇଥାନ୍ତେ। ଯେହେତୁ ଲସାଗୁ କହିଛି, ତ ଆମେ ପ୍ରଥମେ କ'ଣ କରିବା? ଲବମାନଙ୍କର ଲସାଗୁ କାଢ଼ିଦେବା। 2 18 ଲସାଗୁ ହେଉଛି 18 ଆଉ 5 20ର ଗସାଗୁ କାଢ଼ିବା ଆମେ। 5 20ର ଗସାଗୁ 5। ତ ଉତ୍ତର ହେଇଗଲା ଆମର 18 ବିଭକ୍ତକ 5 ହେଉଛି ଆନ୍ସର୍। ସେମିତି ସେକେଣ୍ଡ, ଦ୍ୱିତୀୟ ଉଦାହରଣକୁ ଦେଖିବା ଯଦି ଆମେ, ସେମିତିକି ଲବମାନଙ୍କର ଲସାଗୁ କହିଛି, ମାନେ ଲସାଗୁ ନିଜ ଲବମାନଙ୍କର। 12 ଆଉ 24ର ଲସାଗୁ ହେଉଛି 24 ଆଉ ଗସାଗୁ ନେଇଯିବା ହରମାନଙ୍କର। 15 ଆଉ 10ର ଗସାଗୁ ହେଉଛି 5। ତ ଉତ୍ତର ହେଇଯାଉଛି ଆମର ଏତିକି।